ନମସ୍କାର, ବିଶ୍ୱଜିତ ପାତ୍ର, ଛାତ୍ର ନେତା। ଯେଉଁ ବିଷୟ ଆପଣମାନେ ସମସ୍ତେ ରାମନବମୀ, ହନୁମାନ ଜୟନ୍ତୀରେ ଆପଣମାନେ ସମସ୍ତେ ଅନୁଭବ କରିଥିବେ, କେଉଁଭଳି ଭାବେ ମାନେ ଧାର୍ମିକ ଶୋଭାଯାତ୍ରା ଯେତେବେଳେ ଯାଉଥିଲା, ବିଭିନ୍ନ ପ୍ରକାର ଅଶାନ୍ତି ମାନେ ଭାରତବର୍ଷରେ ଦେଖିବାକୁ ମିଳୁଛି। ଏହା ଏକ ମାନେ ଦୁର୍ଭାଗ୍ୟଜନକ ବିଷୟ। ଗୋଟେ ସାର୍ବଭୌମିକ ଦେଶରେ ଯେଉଁଭଳି ଭାବେ ମାନେ ଭାରତର ଐତିହ୍ୟ, ଭାରତର ସଂସ୍କୃତିକୁ ଯେଉଁଭଳି ଭାବେ କୁଠାରଘାତ କରାଯାଇଛି, ଏହା ଏକ ନିନ୍ଦନୀୟ ବିଷୟ। ଯେଉଁ ୟୁପି ସରକାର, ଯେଉଁଭଳି ଭାବେ ଯୋଗୀ ଆଦିତ୍ୟନାଥ ଜୀ ଯେଉଁଭଳି ଭାବେ ଗୋଟେ ପଦକ୍ଷେପ ନେଇଛନ୍ତି, ଏହାକୁ ଆମେ ସ୍ୱାଗତ ମଧ୍ୟ କରୁଛୁ। ଏଇଥିପାଇଁ ସ୍ୱାଗତ କରୁଛୁ ଆଜ୍ଞା, ଯେତେବେଳେ ସ୍ଥାନୀୟ ଜାଗାରେ ଯେତେବେଳେ ଗୋଟେ ଧାର୍ମିକ ଶୋଭାଯାତ୍ରା ଯିବ, ସେ ସେଠାକାର ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ବା ଥାନା ଅଧିକାରୀ ଅଛନ୍ତି, ସେମାନେ ଜାଣିବା ଦରକାର। ଏଇଥିପାଇଁ ଆଜ୍ଞା ଜାଣିବା ଦରକାର, ଯେହେତୁ ଗୋଟେ ଧାର୍ମିକ ଶୋଭାଯାତ୍ରା ହେଉଛି, ସେଥିରେ କେଉଁ ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରଖିପାରିବ। କେବଳ ସେଇମାନଙ୍କର ଯେଉଁମାନେ ଆୟୋଜନ କରୁଛନ୍ତି, ସେଇମାନେ ଚାହିଁଲେ ହବ ନାହିଁ। ସେଠାକାର ସ୍ଥାନୀୟ ଯେଉଁମାନେ ଅଧିକାରୀ ରହିଛନ୍ତି, ପ୍ରଶାସନିକ ଅଧିକାରୀ ରହିଛନ୍ତି, ସେମାନେ ନିଶ୍ଚିତ ଭାବେ ଏଥିରେ ମାନେ ଯେଉଁଭଳି ଭାବେ ଦଙ୍ଗା ସୃଷ୍ଟି ହେଉଛି, ଆଉ ଉପରେ ଅଙ୍କୁଶ ଲଗାଇବା ପାଇଁ ସକ୍ଷମ ହେବେ। ଆଉ ଏଇଭଳି ଭାବେ ଯେଉଁଭଳି ଭାବେ ସାରା ଭାରତବର୍ଷରେ ଆକୁ ଏ ବ୍ୟବସ୍ଥାକୁ ଜାରି କରିବା ଏକ ସ୍ୱାଗତ ଯୋଗ୍ୟ ମଧ୍ୟ ପଦକ୍ଷେପ। କେବଳ ୟୁପି ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଏଇଟାକୁ ଲାଗୁ କରିବା ମାନେ ଆମ ଛାତ୍ର ସମାଜ ପାଇଁ, ଯୁବ ସମାଜ ପାଇଁ ଏହା ଏକ ଆହ୍ୱାନ ହେବ କି ସମସ୍ତେ ଏଥିରେ ଯୋଡ଼ି ହେବା ନିହାତି ଦରକାର। ଆଉ ଯେକୌଣସି ବି କାର୍ଯ୍ୟକ୍ରମ କରୁଛନ୍ତି, ଧାର୍ମିକ ଶୋଭାଯାତ୍ରା ଯେତେବେଳେ ହେଉଛି, ବିଭିନ୍ନ ଧର୍ମର ହେଉଛି, ସେ ଧର୍ମକୁ, ସବୁ ଧର୍ମକୁ ଆମେ ସମାନତା ଦେଇ ସବୁ ଧର୍ମକୁ ଆମେ ସ୍ୱାଗତ କରିବା କଥା ଏବଂ ସମସ୍ତଙ୍କର ଦାୟିତ୍ୱ ଆଜ୍ଞା ରହିବା କଥା ଗୋଟେ ଭାରତୀୟ ନାଗରିକ ହିସାବରେ। ଏବଂ ସମସ୍ତେ ଆମେ ଯେତେବେଳେ ଧାର୍ମିକ ଶୋଭାଯାତ୍ରା ନେଉଛେ ବିଭିନ୍ନ ଧର୍ମର, ଆମେ ସମସ୍ତେ ନିଶ୍ଚିତ ଭାବେ ଗୋଟେ ଥାନା ଅଧିକାରୀ ହୁଅନ୍ତୁ, ଆଡମିନିଷ୍ଟ୍ରେଟିଭ ଲେଭେଲର ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ପଚାରିବା ଦରକାର ଏବଂ ତାଙ୍କୁ ଅନୁମତି ନେବା ଦରକାର। ଏବଂ ତାଙ୍କ ଉପସ୍ଥିତିରେ ଯଦି ଧାର୍ମିକ ଶୋଭାଯାତ୍ରା ଯିବ, ତାହେଲେ ନିଶ୍ଚିତ ଭାବେ ଗୋଟେ ସଫଳ ଶୋଭାଯାତ୍ରାର ନାଁ ନେବ ଏହା।